ଆମକୁ ନ୍ୟାୟ ମିଳିବ ମୋତେ ଲାଗୁଛି। ନିଶ୍ଚିତ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଅତୀତରେ ଯାହା ବି ହେଇଛି କୋଉଠି କାହାକୁ ନ୍ୟାୟ ଦିଆଯାଇ ପାରିନାହିଁ ଏ ସରକାର ନଜର ରଖିଛନ୍ତି। ନବୀନ ସରକାର ଚାପିଦେଲେ ମୋହନ ସରକାର ଖୋଲିବେ ନ୍ୟାୟ ଫାଇଲ। ରାଜଦଣ୍ଡରେ ନ୍ୟାୟ ମାଗୁଥିବା ପରିବାରକୁ ମିଳିବ ରାଜ୍ୟ ସୁରକ୍ଷା। ସରକାର ବଦଳିଛି, ସରଜମିନ ସ୍ଥିତି ବି ବଦଳିଛି। ପ୍ରମାଣ ନଷ୍ଟ କରିଦେଇଥିଲେ ବି ସତ ଆସିବ ସାମ୍ନାକୁ। ନ୍ୟାୟ ମାଗୁଛି ଚିନ୍ମୟୀଙ୍କ ପରିବାର। ଗତବର୍ଷ ଫେବୃଆରୀ ମାସରେ ଭିସୁଟର ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁଙ୍କର ବୁର୍ଲାରେ ହୋଇଥିଲା ସନ୍ଦେହଜନକ ମୃତ୍ୟୁ। ଘରଲୋକ ଅଭିଯୋଗ କରିଥିଲେ ଚିନ୍ମୟୀଙ୍କୁ ହତ୍ୟା କରାଯାଇଛି। ବିବାଦ ଘେରକୁ ଆସିଥିଲେ ଚିନ୍ମୟୀଙ୍କ ବନ୍ଧୁ ପ୍ରୀତିମାନ ଦେ। ପ୍ରୀତିମାନଙ୍କ ବାପା ସେତେବେଳେ ଥିଲେ ଗୃହ ବିଭାଗରେ, ସେତେବେଳେ ନବୀନ ସରକାର ଚାପିଦେଲେ। ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଚିନ୍ମୟୀଙ୍କ ମା। ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି ନ୍ୟାୟର ପ୍ରତିଶ୍ରୁତି। ଅର୍ଗସରେ ଗୋଟେ ନ୍ୟୁଜ୍ ଆସିଲା ପରେ ପୁଣି ତାଙ୍କର ମୁଣ୍ଡ କହୁଛି, ପୁଣି କୋର୍ଟକୁ ଚାର୍ଜସିଟ୍ ନ ଦେଇକିରି କହୁଛନ୍ତି ତଦନ୍ତ ଚାଲିଛି। କି ତଦନ୍ତ ଚାଲିଛି ମ୍ୟାଡ଼ାମ? ଆଜି ପର୍ଯ୍ୟନ୍ତ ତାମାନେ ତଦନ୍ତ କରିକିରି ସେମାନେ, ଆପଣ ଦେଖିବେ ସେଇ ଯେ ଲୋକମାନେ ଥିଲେ ସେମାନେ ହିଁ ତଦନ୍ତ କରିକିରି ରିପୋର୍ଟ ଦେଇସାରିଛନ୍ତି। ଝିଅକୁ ନ୍ୟାୟ ମିଳିବ ମୋତେ ଲାଗୁଛି। ନିଶ୍ଚୟ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ତାପରେ ନିଶ୍ଚୟ ମିଳିବ। ନ୍ୟାୟ ମାଗୁଛି ନ୍ୟାୟ ପାଇଁ ଲଢ଼େଇ ପରିବାର। ରାଜ୍ୟର 50ରୁ ଅଧିକ ପୀଡ଼ିତ ପରିବାର ଏକାଠି ହୋଇ ଲଢୁଛନ୍ତି ନ୍ୟାୟର ଲଢ଼େଇ। ପୂର୍ବ ନବୀନ ସରକାର ନ୍ୟାୟ ତ ଦେଲେଣି, ଓଲଟା ମିଛ କେସ୍ରେ ଫସାଇ ଜେଲ୍ ପଠାଇଲେ। ନ୍ୟାୟ ଅପେକ୍ଷାରେ ପିହୁ, ପରି, ଉଲ୍ଲାସ, ଦୀପ୍ତିକାନ୍ତ ଓ ଅମୃତ ଦାସଙ୍କ ପରିବାର। ନ୍ୟାୟ ପାଇଁ ଲଢ଼େଇ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଛନ୍ତି ତାଙ୍କ ଦୁଃଖ। ଭେଟ କରିବା ପାଇଁ ଆସିଥିଲି ନୂଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତ ସିଏ ବି ମୋତେ ସାକ୍ଷାତ କରିଛନ୍ତି। ମୁଁ ଏତିକି ସାକ୍ଷାତ କରିକି ବି ମୋତେ ଏତିକି ପ୍ରତିଶ୍ରୁତି ଦେଇଛନ୍ତି କି ମୋ ପିହୁ ବାବଦରେ କାଲି ମୋତେ ସହଯୋଗ, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ପୀଡ଼ିତ ପରିବାରମାନେ ଯେତେବେଳେ ଯେକୌଣସି ଜାଗାକୁ ଯାଇଛନ୍ତି, ପୋଲିସ ବିଭାଗକୁ ଲଗେଇକରି ସେମାନେ ଆମକୁ ହଇରାଣ ହରକତ କରିଛନ୍ତି ଏବଂ ମିଥ୍ୟା ମକଦ୍ଦମା କରିଛନ୍ତି। ଆମେ ମଧ୍ୟ ପୀଡ଼ିତ ପରିବାରମାନେ ଜେଲ୍ ଭୋଗିଛୁ। ଆଜି ଆମେ ଆଶା ପ୍ରକଟ କରୁଛୁ ଯେ ଏ ଯେଉଁ ବିଜେପି ସରକାର ଆସିଲା, ଏ ସରକାରରେ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ପ୍ରକଟ କରୁଛୁ। ମମିତାଙ୍କୁ ନ୍ୟାୟ ଦିଅ। ବହୁଚର୍ଚ୍ଚିତ ସନ୍ସାଇନ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେହେରଙ୍କ ହତ୍ୟା ଏବେ ବି ସନ୍ଦେହ ଘେରରେ। ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ରହସ୍ୟରୁ ହଟୁନି ପର୍ଦ୍ଦା। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ସନ୍ଦେହ ଘେରରେ। ପୁଣି ସିବିଆଇ ତଦନ୍ତ ଦାବି ଜୋର ଧରିଛି। ସିବିଆଇ ତଦନ୍ତ ନେଲେ ସେ ଜଣା ପଡ଼ବା। ଆମେ ପ୍ରତ୍ୟେକ କଥାରେ, ଯେଉଁଠି ଲ ଆଣ୍ଡ ଅର୍ଡର କଥା, ଅତୀତରେ ଯାହା ବି ହେଇଛି, କେଉଁଠି କାହାକୁ ନ୍ୟାୟ ଦିଆଯାଇପାରିନାହିଁ, ଏ ସମସ୍ତ କଥାକୁ ଯେଉଁଟା ମୁଁ କହିଲି ଯେ ସାମଗ୍ରିକ ଭାବରେ ଯେଉଁଠି ବି ଗତ ସରକାର କରିଥିଲେ ଏବଂ ସବୁ ଦିଗକୁ ଏ ସରକାର ନଜର ରଖିଛନ୍ତି, ନଜର ରଖିବା ଆରମ୍ଭ କରିଛନ୍ତି। ନବୀନ ସରକାର ଶୁଣିଲେଣି, ମାମଲାକୁ ଚାପି ଦେଲେ। ଏବେ ମୋହନ ସରକାର ଖୋଲିବେ ନ୍ୟାୟର ଫାଇଲ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।